ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ନଭେମ୍ବର 1 ତାରିଖରୁ ସୁଭଦ୍ରା ଯୋଜନାର ନୂଆ ଆବେଦନ ଅନଲାଇନରେ ଆରମ୍ଭ ହୋଇଛି। ଯଦି ଆପଣଙ୍କ ବୟସ 21 ବର୍ଷରୁ ଅଧିକ, ତେବେ ଆପଣ କେମିତି ଆବେଦନ କରିପାରିବେ, କେଉଁ କେଉଁ ଡକୁମେଣ୍ଟ ଦରକାର ଏବଂ କେବେ ଟଙ୍କା ମିଳିବ, ସବୁକିଛି ଆଜିର ଭିଡ଼ିଓରେ ଜାଣିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ ସଠିକ ଭାବେ ଜାଣିପାରିବେ। ଚାଲନ୍ତୁ ଜାଣିବା ଏଥର କେଉଁମାନେ କରିପାରିବେ ଆବେଦନ। ଯେଉଁମାନଙ୍କ ବୟସ 31 ମାର୍ଚ୍ଚ 2025ରେ 21 ବର୍ଷରୁ ଅଧିକ, ସେଇମାନେ କେବଳ ଏହି ଯୋଜନାରେ ଆବେଦନ କରିପାରିବେ। ଏଠି ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ଯେଉଁ ଝିଅମାନେ ଷ୍ଟାଇପେଣ୍ଡ ବା ସ୍କଲାରସିପ୍ ଭାବେ 2023-24 ଓ 24-25 ମସିହା ମିଶାଇ 18,000 ଟଙ୍କାରୁ ଅଧିକ ପାଇଛନ୍ତି, ସେମାନେ ଏହି ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଯୋଗ୍ୟ ନୁହନ୍ତି। ଏବେ ଜାଣିବା ଆପଣ ଆବେଦନ କେମିତି କରିପାରିବେ। ଏବେ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ହୋଇଛି। ପୂର୍ବରୁ ଯେପରି ହାତରେ ଫର୍ମ ଭରିବାକୁ ପଡୁଥିଲା, ସେହିପରି ଏବେ ଆଉ ଦରକାର ନାହିଁ। ସିଧାସଳଖ ଭାବେ ଅନଲାଇନରେ ରେଜିଷ୍ଟ୍ରେସନ ହେଉଛି। ତ ଆବେଦନ ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର? ଆଧାର କାର୍ଡ ଦରକାର। ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ଆକ୍ଟିଭ ଥିବା ଦରକାର। ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଓ ଶେଷରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତ ଏଥର କେଉଁଠି କରିବେ ଆବେଦନ? ଆପଣମାନେ ନିଜ ଘରେ ବସି ଅନଲାଇନରେ ଆବେଦନ କରିପାରିବେ ନାହିଁ। ଆପଣଙ୍କୁ କମନ ସର୍ଭିସ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। କେବଳ ଜନସେବା କେନ୍ଦ୍ରରେ ହିଁ ଆବେଦନ ହେଇପାରୁଛି। ଏବେ ଜାଣିବା ଆବେଦନ କରିବା ପୂର୍ବରୁ କ'ଣ କ'ଣ ଚେକ୍ କରିବେ। ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ଅଛି କି ନାହିଁ, ତାହା ଚେକ୍ କରନ୍ତୁ। ସେହି ଆକାଉଣ୍ଟରେ ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସକ୍ରିୟ ଅଛି କି ନାହିଁ ଦେଖନ୍ତୁ। ଯଦି ହେଇନି, ତ ପ୍ରଥମେ ଲିଙ୍କ କରନ୍ତୁ, ତାପରେ ଆବେଦନ କରନ୍ତୁ। ଯଦି ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି ଓ ଆପଣଙ୍କ ଆବେଦନ ଆପ୍ରୁଭ୍ ହେବ, ତେବେ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି, ଯାହାକି 8 ମାର୍ଚ୍ଚରେ ଆସିବାର ଅଛି, ସେହି ସମୟରେ ଆପଣଙ୍କୁ ଏକାଥରେ ଦୁଇଟି କିସ୍ତି ମିଳିବ ବୋଲି କୁହାଯାଇଛି। ଯେଉଁମାନେ ପୂର୍ବରୁ କିଛି କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ସରକାର ଏଥିରେ କୌଣସି ଅପଡେଟ୍ ଦେଇନାହାନ୍ତି। ଏବେ କେବଳ ନୂଆ ଆବେଦନ ପାଇଁ ଅନୁମତି ମିଳିଛି। ଆମେ ସୁଭଦ୍ରା ଯୋଜନା ଉପରେ ପ୍ରତିଦିନ ଅପଡେଟ୍ ଦେଉଛୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।